ଗୋଟିଏ ସମାଜକୁ ସଶକ୍ତ ଏତିକି ବେଳେ ମାନିବା ଯେଉଁ ସମାଜର ସବୁଠୁ ତଳ ସ୍ତରରେ ରହୁଥିବା ଲୋକର କ୍ରୟ ଶକ୍ତି ଅଛି, ନିଜେ କିଣିକି ନିଜର ଗୁଜୁରାଣକୁ ମେଣ୍ଟେଇ ପାରିବାର କ୍ଷମତା ରଖୁଥିବ ଯଦି ସମାଜର ସବୁଠୁ ତଳ ସ୍ତରରେ ଥିବା ଲୋକ, ସେ ସମାଜକୁ ଆମେ ସଶକ୍ତ କହିବା। ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସେଇ ପରିବାରମାନଙ୍କର ମହିଳାମାନେ ଯଦି ପରିବାରର ପୁରୁଷମାନଙ୍କ ଉପରେ ନିର୍ଭରଶୀଳ ନହୋଇ ନିଜେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେବେ ଏବଂ ନିଜ ପରିବାରର ପୁରୁଷମାନଙ୍କ ଉପରେ ନିର୍ଭର ନକରି ଆର୍ଥିକ ଦୃଷ୍ଟିରୁ ନିଜେ ନିଜର ଆବଶ୍ୟକତାକୁ ପୂରଣ କରିପାରିବେ, ସେତେବେଳେ ସେମାନେ ସେମାନଙ୍କର ନିଜର ନିଷ୍ପତ୍ତି ନିର୍ଣ୍ଣୟ ମଧ୍ୟ ନେଇପାରିବେ। ଯେଉଁ ସମାଜରେ ମହିଳାମାନେ ମୁକ୍ତ ଅବାଧ ଭାବରେ ନିଜର ନିର୍ଣ୍ଣୟ ନେଇପାରିବେ, ସେ ସମାଜର ବିକାଶକୁ କିଏ ରୋକିପାରିବ ନାହିଁ। ଆମ ସାଙ୍ଗରେ ରାନୁ ମହାନ୍ତି ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଜୟଶ୍ରୀ ମହାନ୍ତି, ସେ ଆମେରିକାରେ ରହୁଛନ୍ତି ସତ, କିନ୍ତୁ ଓଡ଼ିଶାରେ ସମାଜର ଆର୍ଥିକ ଦୃଷ୍ଟିରୁ ପଛରେ ରହୁଥିବା ମହିଳାମାନଙ୍କର କେମିତି ଆର୍ଥିକ ସଶକ୍ତିକରଣ ହେବ, ତାର ଏକ ନୂଆ ଉଦ୍ୟମ ଓଡ଼ିଶାରେ ଗତ କିଛି ବର୍ଷ ହେଲା 2007 କରି ଆସୁଛନ୍ତି। ନାନୋ ଫାଇନାନ୍ସ, ଯେତେବେଳେ ଟାଟାର ନାନୋ କାର୍ ଆସିନଥିଲା ତା ପୂର୍ବରୁ ରାନୁ ମ୍ୟାଡ଼ାମ୍ ନାନୋ ଫାଇନାନ୍ସ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ, ସମାଜର ଆର୍ଥିକ ଦୃଷ୍ଟିରୁ ପଛୁଆ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ସ୍ୱପ୍ନ ସୁଆଇ ଦିଏନିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ? ଯେଉଁ ବିଷୟ ମୁଁ ଆପଣଙ୍କ ଆଗରେ ରଖୁଛି, ସମାଜକୁ ସଶକ୍ତ ହେବାକୁ ହେଲେ ସମାଜର ତଳ ସ୍ତରରେ ଥିବା ମହିଳାକୁ ଆର୍ଥିକ ଦୃଷ୍ଟିରୁ ନିଜେ ନିଜେ ନିର୍ଭରଶୀଳ ହେବାକୁ ପଡ଼ିବ। ପରିବାରର ପୁରୁଷ ଉପରେ ଯଦି ନିର୍ଭରଶୀଳତା ରହେ, ଜଣେ ମହିଳା ତା'ର ନିର୍ଣ୍ଣୟ ନେବାକୁ ସେତିକି ସକ୍ଷମ ହେବ ନାହିଁ। ଆଉ ସକ୍ଷମ ମହିଳା ସଶକ୍ତ ସମାଜ ପାଇଁ ଅତ୍ୟନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବର୍ତ୍ତମାନର ସ୍ଥିତିକୁ ନେଇକି, ମହିଳାମାନଙ୍କର ସଶକ୍ତିକରଣକୁ ନେଇକି କ'ଣ କହିବାକୁ ଚାହିଁବେ? ଆପଣ ଯୋଉ କହିଲେ ଯେ ଅତି ଗରିବ, ଆକ୍ଚୁଆଲି ଗରିବଟା ହଉଛି, ଇଏ ବି ଗୋଟେ ହଉଛି ଭାଗ୍ୟ, କାରଣ କିଏ କୋଉଠି ଜନ୍ମ ହେଇଯାଏ ସେଇ ଦୃଷ୍ଟିରୁ ଆମର ଆମେ ସେଇ ପରିସ୍ଥିତିରେ ପହଞ୍ଚୁ। ମୋର ଅନୁଭୂତି ହେଇଛି 2000, ମୁଁ ଭଗବାନଙ୍କ ଦୟାରୁ ଦାରିଦ୍ରତାରେ ବଢି ନଥିଲି, କିନ୍ତୁ ଦାରିଦ୍ରତାକୁ ମୁଁ ଦେଖିଛି ଆଉ ପିଲାଦିନରୁ ମୋର ସେଇ ଦାରିଦ୍ର୍ୟର ଗୋଟେ ଦୁଃଖ ମୋର କ'ଣ ଯେ ସମସ୍ତେ ଏଟଲିଷ୍ଟ ଖାଇବେ, ଘର ଖଣ୍ଡେ ପାଇବେ, ଛାତ ପାଇବେ, ଖାଇପାରୁଥିବେ, ତାଙ୍କ ଛୁଆ ପାଠ ପଢି ପାରୁଥିବେ, କେମିତି ତାଙ୍କର ସେଇଟା ହବ, ସେଇଟା ମୋର ସବୁବେଳେ ପିଲାଦିନରୁ ବି ଥିଲା କେମିତି ସମସ୍ତଙ୍କୁ ମିଳିବ। ତା ଛଡା ଓମେନ୍ସ ଏମ୍ପାୱାରମେଣ୍ଟ ମୁଁ ଦେଖିଲି ଯେ ଯଦି ଆପଣ ଯଦି ଭାବିବେ ସାଧାରଣ ଇଭିନ୍ ବଡ ଲୋକ ଘରେ ବି ଯାହାର ପଇସା ପତ୍ର ବି ଅଛି, ଘର ଚଳାନ୍ତି ମା ମାନେ, ମା ଯିଏକି ଘର ଚଳାଏ, ଦୁଃଖ ହଉ ସୁଖ ହଉ ଯୋଉଠୁ ଆଣି ପଇସା ଆଣିକିରି ମା ଘର ଚଳାଏ। ଯଦି ମା ହାତରେ ଯଦି ପଇସା ରହିଲା, ସେ ଯୋଉ ବାଟୁ ହେଲେ ଚାଲୁଛି କରିକିରି ବି ଘରଟାକୁ ଚଳେଇ ଦିଏ। ଆଉ ଇଏ ହଉଛି ବେଶୀ ହଉଛି ଯାହାର ଯୋଉମାନେ ଅତି ଅଲଟ୍ରା ପଭର୍ଟି, ଯୋଉମାନେ ଅତି ଇଏରେ ରହନ୍ତି ତାଙ୍କର ନିହାତି ଦରକାର। ସେ 2006 ମୁଁ ଗୋଟେ, ଯେତେବେଳେ ଆପଣ ଛୋଟ ଗ୍ରାସ ରୁଟରେ କାମ କରିବେ ଆପଣଙ୍କୁ ନିହାତି ଶୁଣିବାକୁ ପଡିବ। ମୋର ଆକ୍ଚୁଆଲି ଶିକ୍ଷା ହଉଛି ସେଇମାନଙ୍କ ଦ୍ୱାରା, ମୁଁ ସେମାନଙ୍କୁ ଶୁଣେ, ତାଙ୍କ ଠାରୁ ଶୁଣିକିରି ଶିଖେ ବି ଯେ ଦରକାରଟା କ'ଣ। 2006 ଏମିତି ଜଣେ ସ୍ତ୍ରୀ ଲୋକ ଆସି ଆମ ଘରେ, ସେ କାମ କରେ ଝିଅଟି, ସେ ଆସି କହିଲା ଯେ ତାର ସେ ଯାଉଛି 50 ଦବ ଏ ଯୋଉ ମନି ଲେଣ୍ଡରକୁ। ମୁଁ ସେଠୁ ବୁଝିପାରିଲିନି, ମୁଁ କହିଲି ତୁ 500 ନେଇଥିଲୁ, 50 ତ ମାସକୁ ଦେଲେ ତୁ ସାଙ୍ଗେ ସାଙ୍ଗେ ତୋର ସୁଜି ହେଇଯିବ, ଅଳ୍ପ ଦିନେ ପୁଣି ସବୁଦିନେ କ'ଣ ଦବ, ସବୁ ମାସରେ କାହିଁ 50 ଦବୁ। ସେଇଠୁ ମୁଁ ବୁଝିଲି ଯେ ଯେପର୍ଯ୍ୟନ୍ତ ସେ 500 ନ ଫେରିଛି ତାକୁ 50 ପ୍ରତି ମାସରେ ଦବାକୁ ପଡିବ, ଆଉ ଯଦି ଗୋଟାଏ ମାସରେ 50 ଭୁଲିଯିବ ତାହେଲେ ସେଟା 550 ହେଇଯିବ। ତାର ପରିସ୍ଥିତି ସେ ସ୍ତ୍ରୀ ଲୋକର, 5 ଘରେ ତାଙ୍କ ରୋଜଗାର ହଉଛି 2000,
ସିଏ କେବେ ବି ତାକୁ ସୁଧେଇ ପାରିବନି। ତା ମାନେ ସେ ଏଇ 50 ଟଙ୍କା ଦେଇ ଚାଲିଥିବ, ଯଦି କେବେ ଭୁଲିଗଲା ପୁଣି 50 ଟଙ୍କା ସେଥିରେ ପୁଣି ଅଧିକ ଦେବାକୁ ପଡିବ। ତୁ ପୁଣି ଯଦି ଆଉ ଗୋଟେ ପରିସ୍ଥିତି ପଡିବ, ସେ ପୁଣି ଆଉ ଗୋଟେ ସେଇ ପ୍ରକାରର ଆଉ ଗୋଟେ ଭିସିୟସ୍ ସର୍କଲ୍ରେ ପୁଣି ଗୋଟେ ସେମିତିଆ ଲୋନ୍ ନବ। ସୋ ସେଇଟା ଗୋଟେ ମତେ ବହୁତ ମାନେ ଚିନ୍ତାଧାରା, ମୁଁ ସେଇଠୁ ଶିଖିଲି। ମୁଁ ତାକୁ 500 ଟଙ୍କା ଦେଇଦେଲି, କିନ୍ତୁ ସେଇଟା ମତେ ବହୁତ ଷ୍ଟ୍ରାଇକ୍ କଲା ଯେ ଏଇଟା ଗୋଟେ ହଉଛି, ଦେଖୁଛି ଅତି ଯେ ଗରିବ ତାଙ୍କର ତ ଇଏ ସେଭିଂ ନଥାଏ କି ସେମାନେ ମାଇକ୍ରୋ ଫାଇନାନ୍ସ ପାଖକୁ ଯାଇପାରିବେନି, ସେମାନେ ସରକାରଙ୍କ ପାଖକୁ ଯାଇପାରିବେନି, ସେମାନେ ଗଭର୍ଣ୍ଣମେଣ୍ଟ ପାଖକୁ ବି ଯାଇପାରିବେନି। ତାଙ୍କର କେବଳ ହଉଛି ଯେତେବେଳେ ଏମର୍ଜେନ୍ସି ନିହାତି ପଇସା ଦରକାର ହବ, ତାଙ୍କୁ ଏଇ ଯୋଉ ଏଇମାନଙ୍କ ପାଖକୁ ଯିବାକୁ ହବ, ସାହୁକାର କିମ୍ବା ମନି ଲେଣ୍ଡର ପାଖକୁ ଯିବାକୁ ପଡିବ। ସେଇଟା ମୁଁ ଭାବିଲି ଯେ ଆ ପାଇଁ ପ୍ରକୃତରେ କିଛି ଗୋଟେ ଆମର କେହି ଉପାୟ କରିନାହାନ୍ତି। ସୋ ମତେ ସେଇଟା ଷ୍ଟ୍ରାଇକ୍ କଲା, କିନ୍ତୁ ନାନୋ ସେଇ ଯୋଉ ମୋ କନସେପ୍ଟଟା ଯୋଉ ଡେଭଲପ୍ ହେଉଛି ତାକୁ ଆମେ କହୁ ନାନୋ ଫାଇନାନ୍ସ। ଆକ୍ଚୁଆଲି ନାନୋଟା ଗୋଟେ ମୁଁ ଆସିଲି ସେଇ ବର୍ଷ, ଭାବିଲି ଯେ ମାଇକ୍ରୋ ଠାରୁ ଛୋଟ ଆଉ କ'ଣ ହବ। ତାପରେ ସେଇଠୁ ମୋ ସ୍ୱାମୀଙ୍କୁ ଜଣେ ଫିଜିସିଷ୍ଟ, ସେ ନାନୋ ଉପରେ ରିସର୍ଚ୍ଚ କରନ୍ତି, ସେ ମତେ ନାନୋଟା ସେଇ ୱାର୍ଡଟା ମୁଁ ସେଇଟା ଶିଖିଲି ଯେ ମାଇକ୍ରୋ ତଳ ହଉଛି ନାନୋ। ସେଇଠୁ ମୁଁ ନାନୋ ଫାଇନାନ୍ସ ଆରମ୍ଭ କଲି। ନାନୋ ଫାଇନାନ୍ସ ହେଉଛି ଗୋଟେ ଭାରି ସରଳ ସୂକ୍ଷ୍ମ ଜିନିଷ, ଏଥିରେ କିଛି ମାନେ ଟ୍ରେନିଂ ଦରକାର ପଡ଼େନି କି ମିଡିଏଟରଙ୍କର ଦରକାର ବି ପଡ଼େନି। କି ଆମେ କ'ଣ କରୁ ନା 1000 ଟଙ୍କା ଦଉ ବିନା ସୁଧରେ, ଆଉ 1000 ଟଙ୍କାକୁ ସେମାନେ ବର୍ଷେ ଭିତରେ ସୁଝେଇ ଦେବେ। ଯଦି ସେମାନେ ସୁଝେଇ ଦେବେ ତାଙ୍କର ବି ଆଗରୁ ବି ସୁଝେଇ ପାରିବ, ପେମେଣ୍ଟ ପ୍ଲାନଟାକୁ ସେ ନିଜେ କରନ୍ତି, ତାଙ୍କର ଯେବେ ସୁବିଧା ହବ ସେବେ ସେମିତି ଫେରେଇ ପାରିବେ। କିନ୍ତୁ ଆମେ ତାଙ୍କୁ କହୁ ଯେ ପ୍ରତି ମାସରେ ଯଦି କିଛି କିଛି ଦେଇପାରିବ ତାହେଲେ ତମର ସୁବିଧା ହବ ଫେରେଇ ଦେବା ପାଇଁ। ସୋ ଫେରେଇ ଦେଲା ପରେ ସେମାନେ ମଲ୍ଟିପୁଲ ମାନେ ନେଇପାରିବେ, 5 ଥର ନେଇପାରିବେ। 5 ଥର ପରେ ଆମେ ଟିକେ ତାକୁ କହୁଛେ ଟିକେ ଅପେକ୍ଷା କରିବା, କାରଣ ଆଉ କାହାର କାଳେ ଦରକାର ହବ। ଆପଣ ମାନେ ବିଶ୍ୱାସ କରିବେନି, ଏଇ ଏଇଟା ହବ 2007ରେ ଆରମ୍ଭ ହେଇଥିଲା, ସମ୍ବଲପୁର ହେଇଥିଲା। କାରଣ ମୁଁ ଟିକେ ମୋ ବିଷୟରେ ବି ମୁଁ କୁହେ, କାରଣ ମୋର ଜନ୍ମ ହଉଛି ସେତେବେଳେ କଟକ ଡିଷ୍ଟ୍ରିକ୍ଟ ଥିଲା, ଶିବପୁର ବୋଲି ଗୋଟେ ଗାଁ। ମୁଁ ଆଉ ମୋ ଭାଇ ଆମ ଗାଁରେ ଜନ୍ମ ହେଇଥିଲୁ। ତାପରେ ମୋର ତାପରେ ବାପା 1950 ମସିହାରେ ସମ୍ବଲପୁର ଆସିଲେ, ମୋର ଆଉ ଭାଇ ଭଉଣୀ ମାନେ ସମ୍ବଲପୁରରେ ଜନ୍ମ ହେଲେ। ତେଣୁ ଗୋଟେ ଆଡୁ ତ କଟକ ଗାଁରେ ଗାଁ ପ୍ରତି ବହୁତ ଶ୍ରଦ୍ଧା, ଗାଁକୁ ଭୁଲିବା କଷ୍ଟ, ଆଉ ଗୋଟେ ହଉଛି ଯେ ସମ୍ବଲପୁର ଯିଏକି ଯୋଉଟା ହଉଛି ଆମ ଘର ସେଠି ବର୍ତ୍ତମାନ ବାପା ବୋଉ ନାହାନ୍ତି, କିନ୍ତୁ ମୋ ଭାଇ ଭାଉଜ ରହନ୍ତି। ଆଉ ସେଇ ଘରର ଗୋଟେ ଛୋଟ ରୁମ୍ରେ ଆମେ ଅଫିସ କରୁ, ଆମର ବିଶ୍ୱାସର ଅଫିସଟା ହଉଛି ସେଇଠି। ସେଇଠି ପ୍ରଥମେ ମୁଁ ଆରମ୍ଭ କଲି ନାନୋ ଫାଇନାନ୍ସଟା, କାରଣ ମୁଁ ଜାଣିଛି, ଲୋକମାନେ ଆମକୁ ଜାଣିଛନ୍ତି ବି, ଆରମ୍ଭ କଲି। ଯେତେବେଳେ ନାନୋ ଫାଇନାନ୍ସ ଆରମ୍ଭ କଲି, ଆକ୍ଚୁଆଲି କେହି ବିଶ୍ୱାସ କରିନଥିଲା ଯେ ଏଇଟା ହେଇପାରିବ ବୋଲି, କାରଣ ସମସ୍ତେ ମତେ କହିଲେ ପଇସା ନେଇ ପଳେଇବେ, କେହି ଫେରେଇବେନି। କିନ୍ତୁ ମୁଁ ମୋର ଗୋଟେ କେମିତି ଭିତରୁ ଭାରି ଥିଲା ଯେ ନା ନିଶ୍ଚୟ ଫେରେଇବେ। ସେଇଟାକୁ ବି ମୁଁ ଟେଷ୍ଟ ବି କଲି, ମୋ ଏଇ ନାନୋ ଫାଇନାନ୍ସ ଆରମ୍ଭ କଲା ଆଗରୁ ଜଣକୁ ରାସ୍ତାରୁ ପରିବା ବିକ୍ରି କରେ, ତାକୁ ଡାକିକିରି ଦେଲି 300 ଟଙ୍କା। ମୁଁ କହିଲି 300 ଟଙ୍କା ନିଅ, ଯେବେ ତମର ସୁବିଧା ହବ ଫେରେଇଦେବ, କିନ୍ତୁ ମୁଁ ଫେରି ଆଇଲା ବେଳକୁ ତ ମତେ ଫେରେଇ ଦେବ। ମୁଁ ଯେତେବେଳେ ତା ପର ବର୍ଷ କଲି, ସେ ମତେ ସେ 300 ଟଙ୍କା ଫେରେଇ ଦେଲେ। ତେଣୁ ତା ମାନେ ଗୋଟେ ବିଶ୍ୱାସ ବୋଲି ଗୋଟେ ଜିନିଷ ଅଛି, କାରଣ ମୁଁ ଚାହିଁନଥିଲି ଯେ ନାନୋ ଫାଇନାନ୍ସ ସିଷ୍ଟମଟାକୁ ମାଇକ୍ରୋ ଫାଇନାନ୍ସ ଭଳିଆ କରିବା ପାଇଁ। ସେ ଆମର ନାନୋ ଫାଇନାନ୍ସ ର ମୂଳ ରୁଲ କେତେଟା ରୁଲ ଅଛି, ରୁଲ ହଉଛି କେବଳ ଆମେ ସ୍ତ୍ରୀ ଲୋକଙ୍କୁ ଦବୁ, ତା ଛଡା 1000 ଟଙ୍କାରୁ ବେଶୀ ବି ଦବୁନି। ତାପରେ ଯଦି ସୁଝି ନାହାନ୍ତି ତମେ ତାଙ୍କୁ ଆଉ ଥରେ ଦ୍ୱିତୀୟ ଥର ଦବୁନି। ତାପରେ ସେମାନେ ତାଙ୍କର ପେମେଣ୍ଟ ପ୍ଲାନଟା ବି ସେମାନେ ଯେମିତି ହେଲେ ତାଙ୍କ ଇଚ୍ଛା ଅନୁସାରେ କରିବେ। ତେଣୁ ଆମେ ଆ ଭିତରେ ସମ୍ବଲପୁର ଆରମ୍ଭ ହେଲା।